ଆମ୍ଭେ ଆଜି ସର୍ଦ୍ଦାରପୁର ଗ୍ରାମରେ ଗତକାଲି ଗତ ସନ୍ଧ୍ୟାରେ ସର୍ଦ୍ଦାରପୁର ଗ୍ରାମରେ ପହଞ୍ଚିଥିଲୁ। ଆଉ ମହାପ୍ରଭୁ ଅଲେଖ ମହିମାଙ୍କର ନାମରେ ଯଜ୍ଞ କାର୍ଯ୍ୟ ଆୟୋଜନ କରାଯାଇଥିଲା। ହରିଭକ୍ତ ତାଙ୍କର ପୁତ୍ର ହେମନ୍ତ ଏବଂ ଓ ରମଣୀମା ତ କୋଳରେ ନୂତନ ଶିଶୁଟି ଜନ୍ମ ଲାଭ କରିଛି। ବାଳକର ନାମ ଅମୀୟ ରଖାଯାଇଛି ଏବଂ ହିମତ ମଧ୍ୟ ରଖାଯାଇଛି। ଆଉ ଯାହା ବି ହେଉ, ଏତେ ସାଧୁ ଭକ୍ତ ଯେଉଁଠି ବିରାଜମାନ କରୁଛି, ନିଶ୍ଚୟ ଶୁଭ ଦିନ, ଶୁଭ ଶୁଭ ଅବସର ଥିଲା। ଆଉ ଆଜି ଗତ ରାତ୍ରରେ ମହାପ୍ରଭୁଙ୍କର ନାମାମୃତରେ ଯଜ୍ଞ କାର୍ଯ୍ୟ ଆୟୋଜନ କରାଯାଏ। ବାଳକ ତଥା ପରିବାରଙ୍କର ହିତକାଂକ୍ଷୀ ନିମନ୍ତେ ସର୍ଦ୍ଦାରପୁର ଗ୍ରାମ, କଳାହାଣ୍ଡି ଜିଲ୍ଲା, ଓଡ଼ିଶା ପ୍ରଦେଶ, ବିଶ୍ୱ ବ୍ରହ୍ମାଣ୍ଡ ହିତକାଂକ୍ଷୀ ନିମନ୍ତେ ବ୍ରହ୍ମାଷ୍ଟ୍ର ମନ୍ତ୍ର ବ୍ରହ୍ମା ପ୍ରଦାନ କରାଯାଏ। ଆଜି ରାତ୍ରି, ଗତ ରାତ୍ରି ଉଜାଗର ରହି ଆଜି ପ୍ରାତଃ ସମୟରେ ବର୍ତ୍ତମାନ ଗୁରୁଦ୍ୱାରରେ ସପ୍ତାହ ଅର୍ପଣ କରାଯାଇ ଆଜି ଯଜ୍ଞ କାର୍ଯ୍ୟ ପରିସମାପ୍ତ କରାଯାଇଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି, ମହିମା ଧର୍ମର ଯେତେ ବି କାର୍ଯ୍ୟ କରାଯାଇଥାଏ, ତାହା ସାମୂହିକ କାର୍ଯ୍ୟ ଏବଂ ସମସ୍ତଙ୍କ ହିତକାରୀ, ଜୀବଜଗତ, ଉଦ୍ଭିଦ, ପ୍ରାଣୀର କଲ୍ୟାଣ ନିମନ୍ତେ। ତେଣୁ ଯେଉଁ କର୍ମକାଣ୍ଡ କରାଯାଇଥିଲା, ତାକୁ କୁହାଯାଏ ଅଖଣ୍ଡ ବ୍ରହ୍ମ କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟ ଦ୍ୱାରା ଜୀବଜଗତର, ଉଦ୍ଭିଦ ଜଗତର, ପ୍ରାଣୀର ମଙ୍ଗଳ ସାଧିତ ହୋଇପାରିବ, ଏହା ଭାବିବାର କୌଣସି ପ୍ରଶ୍ନ ନାହିଁ। ଏହା ସତ୍ୟ ଅଟେ। ତେଣୁ ମହିମା ଧର୍ମ ଯେତେ ସତ୍ୟର ଆଧାର। ତେଣୁ ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନା ହେବ ମୁକ୍ତ। ତେଣୁ ସେଇ ସତ୍ୟ ଧର୍ମକୁ ଯେହେତୁ ଆମେ ଆଶ୍ରା କରିଅଛୁ, ସେଇ ସତ୍ୟ ଧର୍ମ ନିଶ୍ଚୟ ଭାବରେ ପରିବାର ବର୍ଗର କଲ୍ୟାଣ ସାଧନ କରିବେ। ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଯେଉଁମାନଙ୍କର ନିମନ୍ତେ ଗୁରୁଦ୍ୱାରା ଆପତ୍ତି କରାଯାଇଅଛି, ଏମିତି ପୂର୍ବରୁ ମଧ୍ୟ ସବୁ କାର୍ଯ୍ୟ ମଙ୍ଗଳଦାୟକ ହୋଇ ଆସୁଅଛି ଏବଂ ହେବ ମଧ୍ୟ। ଆଉ ମହାପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ସତ୍ୟ ହେବ, ଜଗତର କଲ୍ୟାଣ ହେବ। ଏ ଧରତ୍ରୀ ଦିନେ ମହିମା ମହିମା ଶକ୍ତି ପରିଣତ ହେବ। ସମସ୍ତ ଲୋକ, ସର୍ବସାଧାରଣ, ସର୍ବଜନତା, ସମସ୍ତ ମଣିଷ ସମାଜ ମହିମା ଧର୍ମ ଆଶ୍ରିତ ହେବେ ଏବଂ ଗୈରିକ ବସ୍ତ୍ର ପରିଧାନ କରି ପୃଥିବୀ ଦିନେ ସୌନ୍ଦର୍ଯ୍ୟମୟ ଏବଂ ଗୈରିକମୟ ଦେଖାଯିବ। ଏହା ଭବିଷ୍ୟତବାଣୀ ପୂର୍ବରୁ କୁହାଯାଇଅଛି, ତାହା ନିଶ୍ଚିତ ପରିଣତ ହେବ। ଆଜି ମଧ୍ୟ ଯେଉଁ କାର୍ଯ୍ୟ କରାଯାଇଛି, ଦାତାଙ୍କର ଶରୀର ମଙ୍ଗଳାର୍ଥୀ ଆଉ ସମସ୍ତ ହିତକାଂକ୍ଷୀ। ତେଣୁ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କି ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକ ଖଣ୍ଡ ହାଡ଼ ବନ୍ଧାଇ ହୃଦୟ ଫୁଟେ ମାଉସ ଜାଣଇ, ଏଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁଁ। ତେଣୁ ମହିମା ଧର୍ମର ବାକ୍ୟ ମାନବବାଦ ଉପରେ ଆଧାରିତ। ଆଜିର ଏଇ ଯାହା କାର୍ଯ୍ୟ କରାଯାଇଛି, ମାନବବାଦ ଉପରେ ଆଧାରିତ। ଗୁରୁ ବ୍ରହ୍ମ ମହିମା ଅଲେଖ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ସାଧନ କରନ୍ତୁ। ଦାତାଙ୍କର ମଙ୍ଗଳ କରନ୍ତୁ। ହେମନ୍ତ ରମଣୀର ମଙ୍ଗଳ ହେଉ। ନବଜାତ ଶିଶୁର ଅମୀୟର କଲ୍ୟାଣ ହେମନ୍ତର ମଙ୍ଗଳ ସାଧନ କରି ହରଭକ୍ତ ହରିଭକ୍ତଙ୍କ ପରିବାର, ମା କ୍ଷୀରତୀର ପରିବାର କଲ୍ୟାଣ ସାଧନ କରନ୍ତୁ। ଋଷିକେଶ୍ୱର ପରିବାର ମଙ୍ଗଳ ସାଧନନ୍ତୁ। ଫକୀର ଭକ୍ତର ସବୁରେ ମଙ୍ଗଳ ସାଧନ କରନ୍ତୁ। ଗୁପ୍ତ ଗ୍ରାମ ସମସ୍ତ ପିତା ତାଙ୍କର ମଙ୍ଗଳ ହେଉ। କମଳା ମାଙ୍କର ପରିବାର କଲ୍ୟାଣ ସାଧନ କରିବେ। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।